ନମସ୍କାର, ଜୟ ଜଗନ୍ନାଥ। Welcome to my another Odia vlog. ତ ଫ୍ରେଣ୍ଡସ୍, ସାବିତ୍ରୀ ଅଫର୍ ଲଗେଇ ଦେଇଛି ମୋର ସାଲନରେ, ମ୍ୟାଜିକ୍ ବିୟୁଟିରେ। ତ ଆସନ୍ତୁ ଜଲ୍ଦି ଜଲ୍ଦି, ସାବିତ୍ରୀମାନଙ୍କ ପାଇଁକା ସୁବର୍ଣ୍ଣ ସୁଯୋଗର ଫାଇଦା ଉଠାନ୍ତୁ। ଯେମିତିକି ଆମର ସାବିତ୍ରୀ 16 ତାରିଖରେ, ତ ସାବିତ୍ରୀମାନଙ୍କୁ ତ ଟିକେ ସୁନ୍ଦର ହେବାକୁ ପଡ଼ିବ ସତ୍ୟବାନ ମାନଙ୍କ ପାଇଁ। ତ ଆସନ୍ତୁ, ଏପଟରେ ମୁଁ ଜଣେ ସାବିତ୍ରୀଙ୍କ ଉପରେ ଫେସିଆଲ୍ କରୁଛି ଆଉ ସେପଟେ ସେଇ ସାବିତ୍ରୀ କହୁଛନ୍ତି, ମୋର ଟିକେ ଜଲ୍ଦି ଜଲ୍ଦି ଯିବାର ଅଛି, କାହିଁକିନା ତାଙ୍କର ବି ଅଲମୋଷ୍ଟ ଫେସିଆଲ୍ ଏଣ୍ଡ ହେଇସାରିଥିଲା। ଫେସ୍ ପ୍ୟାକ୍ ଲଗେଇ ଦେଇଥିଲି। ତ ଜାଣିଥିବେ, ଏଇଠି ମୁଁ ଆଉ କ'ଣ କହିବି? ଥ୍ରେଡ଼ିଂ ଟିକେ ରଖିଦେଇଥିଲି, ଏଇଠି ଥ୍ରେଡ଼ିଂ ଟିକେ କରୁଛି। ଆଉ କ'ଣ କହିବି? ସାବିତ୍ରୀର ଅଫର୍ ଯେହେତୁ ଲଗେଇ ଦେଇଛି, ଭିଡ଼ ତ ବହୁତ ଜୋର ଜୋରସୋର ଚାଲିଛି। ଆଉ ତାରି ଭିତରେ ମୁଁ ଟିକେ ଫୁଲେଇକି ଏପଟ ସେପଟ ଟିକେ ଭିଡ଼ିଓ ବୁଲେଇ ଦେଉଥାଏ। ଆଉ କେତେଟା ଜାଗାରେ ମୁଁ ଭିଡ଼ିଓ କରିପାରିନି, କାହିଁକି ନା କାହାକୁ ଦରକାର ନାହିଁ ଯେ କି ଟୋଟାଲ୍ ସେମାନେ ଚାହିଁନଥିଲେ କି ଆମ ଉପରେ ଭିଡ଼ିଓ କରିବାକୁ। ଆଉ ମୁଁ ଟାଇମ୍ ବି ପାଇନଥିଲି ଏତେ ଭିଡ଼ରେ ମୁଁ କରିବାକୁ। ତ ଫ୍ରେଣ୍ଡସ୍, ଆପଣମାନେ ସାବିତ୍ରୀ ପାଇଁକା ସଜବାଜ ହେଲେଣି ନା ନାହିଁ? ଫେସିଆଲ୍ ଫେସିଆଲ୍ କଲେଣି ନା ନାହିଁ? ଯଦି ନ କରିଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ମ୍ୟାଜିକ୍ ବିୟୁଟି, ବରଗଡ଼ ବ୍ରିଟ୍ କଲୋନୀ, EB 10 ଆସିଯାଆନ୍ତୁ ଆଉ ଜଲ୍ଦି ଜଲ୍ଦି ସୁବର୍ଣ୍ଣ ସୁଯୋଗର ମୂଲ୍ୟ ଉଠାନ୍ତୁ। ଯେମିତିକି ଆପଣ ସବୁ ମଲ୍, ଡ୍ରେସ୍ ମଲ୍, ଜୁଏଲାରୀ ସବୁଠି ଯାଇକରି ଉଠାଉଛନ୍ତି ସୁବର୍ଣ୍ଣ ସୁଯୋଗ, ତ ସେମିତି ମ୍ୟାଜିକ୍ ବିୟୁଟି ବି ଆସିଯାଆନ୍ତୁ ଆଉ ନିଜକୁ ସୁନ୍ଦର କରିକି ଯାଆନ୍ତୁ। ତ ଏଇଠି ଆମର ମ୍ୟାଡ଼ାମଙ୍କର ଫେସିଆଲ୍ ଏଣ୍ଡ ହେଇଗଲା। ଆଉ ତାପରେ ଆଉ ଜଣେ ମ୍ୟାଡ଼ାମଙ୍କର ସେପଟରେ ପୁଣି ଆରମ୍ଭ କରିଦେଇ ସେପଟେ ବି ଜଣେ ବସିଛନ୍ତି। ତ ମ୍ୟାଡ଼ାମଙ୍କର ଫେସିଆଲ୍ ମିନ୍ସ ମୁଁ ଏଇଠି ତାଙ୍କର ଡିଟାନ୍ ଆଡ଼୍ କରିଥିଲି। ତାପରେ ମସାଜ କରିକି ଟିକେ ଜେଲ୍ ପ୍ୟାକ୍ରେ ମୁଁ ଏ ମେସିନ୍ଟା ଚଲାଉଛି, କାହିଁକିନା ବହୁତ ଭଲ ଲାଗେ, ସ୍କିନ୍ ଟାଇଟନିଂ ଲାଗେ, ବ୍ରାଇଟନିଂ ଲାଗେ। ଆଉ ଅଫର୍ ତ ଜାଣିଥିବେ, ଆମର ଲୋକ ଅଧିକ ହେଇଗଲା ପରେ ସେମିତି ନୁହଁ ଯେ ଆମେ କାହାକୁ ତରବର କରିକି ଛାଡ଼ିଦେବା ନା। ଫେସିଆଲର ଯେଉଁ ଟାଇମିଂ ସେଇ ଟାଇମିଂ, ଯାହା ସର୍ଭିସ୍ ସେଇ ସର୍ଭିସ୍। କେବେ ବି ଭାବିବେନି ଯେ ଆମେ କମ୍ ରେଟ୍ରେ କମ୍ ସମୟରେ ଜଲ୍ଦି ସାରିଦେବା। ଆଉ ଏ ମ୍ୟାଡ଼ାମଙ୍କ ବହୁତ ଭଲ ଲାଗେ। ତାଙ୍କ ଉପରେ ମୁଁ ଆରାମା ମ୍ୟାଜିକ୍ର ଫେସିଆଲ୍ କରିଥିଲି। ଆଉ ଏପଟରେ ହାଇଡ୍ରା ଫେସିଆଲ୍ ପାଇଁକା ମୁଁ ରେଡ଼ି କରିଦେଇଛି ଏ ମ୍ୟାଡ଼ାମଙ୍କ ଉପରେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଅନୁସାରେ ସବୁ କାମ ହେବ। ତ ତାରି ଭିତରେ ମୁଁ ସେପଟେ ମ୍ୟାଡ଼ାମଙ୍କର ମସାଜ ଦେଇ ଦେଇକି ନେକ୍, ବ୍ୟାକ୍, ଫେସ୍, ହ୍ୟାଣ୍ଡ ପୁରା ଓଭର ମସାଜ ହେଇଗଲା ପରେ ଫେସ୍ ପ୍ୟାକ୍ ଲଗାଇ ଦେଇକି ଏପଟରେ ମ୍ୟାଡ଼ାମଙ୍କର ପଳେଇ ଆସିଲି ଫେସିଆଲ୍ କରିବାକୁ। ଆଉ ଏଇ ମ୍ୟାଡ଼ାମଙ୍କର ଯେତେବେଳେ ମୁଁ ଫେସିଆଲ୍ କରୁଥାଏ, ଗାଲଭାନିଂ ଟିକେ ଚଲେଇଥାଏ, କାହିଁକିନା ଫେସ୍କୁ ନେଇକରି କାହା ଉପରେ ଅଲ୍ଟ୍ରାସୋନିକ୍ ଚଲାଯାଏ, କାହା ଉପରେ ଗାଲଭାନିଂ ମେସିନ୍ ଚଲାଯାଏ, କାହା ଉପରେ ସୋନି ଫିଲର୍ ଚଲାଯାଏ, କାହା ଉପରେ ହାଇଡ୍ରା ଫେସିଆଲ୍। କାହିଁକିନା ଯେଉଁମାନେ ଚାହିଁଛନ୍ତି ହାଇଡ୍ରା ଫେସିଆଲ୍ର ସୁଯୋଗ ଉଠାଇବାକୁ, ଆଉ ହାଇଡ୍ରା ଫେସିଆଲ୍ ତ ଜାଣିଥିବେ ବହୁତ କଷ୍ଟ, ଯେଉଁଟାକି ମୁଁ ପୁରା ଅଫର୍ ସାବିତ୍ରୀ ଲଗାଇ ଦେଇଛି 1299ରେ। ତ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ଆଉ ଗୋଟେ ଦିନ ଟାଇମ୍ ରହିଲା, କାହିଁକିନା 16ରେ ଆମର ସାବିତ୍ରୀ, ଆଉ ରହିବନି ଅଫର୍। ତ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ଅଫର୍ର ସୁଯୋଗ ଉଠାନ୍ତୁ। ତ ସେପଟରେ ମୋର ସରିଗଲା ପରେ ଫେସିଆଲ୍, ଏଇଠି ମୁଁ ସ୍ପା ପାଇଁ ରେଡ଼ି କରିଦେଇଛି। ସ୍ପାରେ ବି ଆମର ଅଫର୍ ଲାଗିଯାଇଛି 999ରେ, ଯେଉଁଟା ଆପଣ 2000 ଟୁ 2.500ରେ ପାଇପାରିଥାନ୍ତେ। ତ ସେଇଟା ମୁଁ ଅଫର୍ ଲଗାଇ ଦେଇଛି ସାବିତ୍ରୀରେ 999। ତ ଆଉ କାହିଁ ଡେରି କରୁଛନ୍ତି? ଜଲ୍ଦି ଜଲ୍ଦି ଆସନ୍ତୁ ଆମର ମ୍ୟାଜିକ୍ ବିୟୁଟି, ବରଗଡ଼ ବ୍ରିଟ୍ କଲୋନୀ। ତ ଆସିଯାଆନ୍ତୁ, ଜଲ୍ଦି ଜଲ୍ଦି ସର୍ଭିସ୍ ନିଅନ୍ତୁ। ତାପରେ କ'ଣ କରିଥିଲି, ମ୍ୟାଡ଼ାମଙ୍କର ଏଇଠି ଟିକେ ସ୍ପା କରିକି ଷ୍ଟିମ୍ ଦେଇ ଦେଇଥିଲି। ତାପରେ ଆଉ ଜଣେ ମ୍ୟାଡ଼ାମ୍ ପଳେଇ ଆସିଥିଲେ, ଲଙ୍ଗ୍ ହେୟାର୍, ଯେଉଁଟାକି ପୁରା ଲଙ୍ଗ୍, ଆଉ ସିଏ ବି ଚାହୁଁଥିଲେ ଅଳ୍ପ ଲଙ୍ଗ୍ କରିବାକୁ। ତ ଏଇଠି ଆଉ ଜଣେ ସାବିତ୍ରୀଙ୍କର ଟିକେ ସର୍ଟ, ମାନେ ବେଶୀ ତ ଦରକାର ନାହିଁ, ଜଷ୍ଟ ଷ୍ଟ୍ରେଟ୍ କଟ୍ରେ ମୁଁ ଟିକେ ଲଙ୍ଗ୍ କରିଦେଇଥିଲି। ଆଉ ମୁଁ ବସିକିରି ହିଁ କଟିଂ କରିଥିଲି, କାହିଁକିନା ଏତେ ଲଙ୍ଗ୍ ଯେଉଁଠି ସେ ଡେଙ୍ଗା ବି ଥିଲେ, ତାଙ୍କ ହାଇଟ୍ ଅନୁସାରେ ମୋ ହାଇଟ୍ ବହୁତ କମ୍, ଯେଉଁଟାକି ମୁଁ ବସିକିରି ହେୟାର୍ କଟ୍ କରିଥିଲି ତାଙ୍କୁ ଚେୟାରରେ ବସେଇକି। ଆଉ ତାଙ୍କୁ କଟିଂଟା ମୋର ଏତେ ଭଲ ଲାଗେ। ସିଏ ରହନ୍ତି, ତାଙ୍କର ଘର ହେଉଛି ଅନୁଗୁଳ, ତାଙ୍କ ସିଷ୍ଟରଙ୍କର ଘର ଏଇଠି ବୋଲି ସିଏ ମୋରି ପାଖରେ ଆସିକିରି ଚୁଟି କାଟିକି ଯାଆନ୍ତି, ମାନେ ହେୟାର୍ କଟିଂ କରିକି ଯାଆନ୍ତି, କାହିଁକିନା ତାଙ୍କୁ ଲାଗେ କି ମୋ ହାତରେ ତାଙ୍କ ହେୟାର୍ କଟ୍ ବଢ଼ିଯାଏ।